ହଜୁର, ଏ ସୁଯୋଗ ଯେମିତି ହାତ ଛଡ଼ା ନ ହୁଏ। ଆପଣଙ୍କ ଲୁଣ ଖାଉଛି ହଜୁର, ଜମା ଛାଡ଼ିବି। ବୁଝିଲୁ ଆଜ୍ଞା? କାଲି ହଉଛି ବର କନ୍ୟାଙ୍କର ଚତୁର୍ଥୀ ହୋମ। ହଁ, ତା ପୂର୍ବରୁ ଆମକୁ ଯାଇକି ସେଠି ପହଞ୍ଚିବାକୁ ପଡ଼ିବ। ଏବେ ଆମେ ସେଠି ପହଞ୍ଚିବା ପରେ ମା ସାନ୍ତାଣୀ ଯଦି ଆମକୁ ନ ଚିହ୍ନନ୍ତି ତାହେଲେ ମଙ୍ଗଳିଆ କୋଉଠିକାର। ସବୁ କଥାରେ ପଗ ଭାଙ୍ଗିବା ତୋର ଗୋଟେ ବଦଭ୍ୟାସ ହେଇଗଲାଣି। ନାଇଁ, ମୁଁ କ'ଣ କହୁଥିଲି ହଜୁର, ଆମେ ସେଠି ପହଞ୍ଚିବା ପୂର୍ବରୁ ଆଗତ ଭବିଷ୍ୟତ ସବୁ କଥା ଚିନ୍ତା କରିକିରି ସେଠି ଯିବା ଉଚିତ। ଆବେ, ଲକ୍ଷ୍ମୀ ଆମକୁ ଅଲ୍ବତ ଚିହ୍ନିବ, ଆଉ ଯଦି ନ ଚିହ୍ନେ ଏମିତି ପଦ୍ମ ତୋଳା ସେଠି ଗାଇବି ଯେ ଟୋକି ଗାତ ଭିତରୁ ବାହାରିବାକୁ ବାଟ ପାଇବନି। ମମି, ଆମେ ତାହେଲେ ଏବେ କ'ଣ କରିବା? ଡାଡି ଆସିଲେ ଆମେ ତାଙ୍କୁ କ'ଣ କହିବା? ରାଜମା, ବଡ଼ବାବୁ ଲକ୍ଷ୍ମୀ ମାଙ୍କୁ ନେଇ ବୋଧହୁଏ କୁଆଡ଼େ ବୁଲିବାକୁ ଯାଇଛନ୍ତି। ନାରାୟଣ ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇକି ଯାଇଛି? ନା, ଅସମ୍ଭବ, ସେ କେବେ ହେଲେ ଏମିତି କରିବନି। ତାହେଲେ ବୋଉମାକୁ ମନ୍ଦିରକୁ ପୂଜା କରିବା ପାଇଁ ବୋଧହୁଏ ଯାଇଛନ୍ତି। ନାଇଁ ଶିବୁ କାକା, ଭାଉଛୁ ଏଠି ସମ୍ପୂର୍ଣ୍ଣ ନୂଆ, ଏଠି ସେ କୋଉ ମନ୍ଦିର ଜାଣିଛନ୍ତି ଯେ ସେଠିକି ଯିବେ? ନା, ମତେ ଲାଗୁଛି ଏଇଟା କାହାର ଷଡ଼ଯନ୍ତ୍ର, କିଏ ତାଙ୍କୁ ନିଶ୍ଚୟ ଉଠେଇ ନେଇଛି। କ'ଣ ହେଇଛି? କିଏ କାହାକୁ ଉଠେଇ ନେଇଛି? ଆରେ ମୁଁ ପଚାରୁଛୁ ପରା, ଲକ୍ଷ୍ମୀ ଭାଉଜ ତାଙ୍କ ରୁମ୍ରେ ନାହାନ୍ତି, ତାଙ୍କ ରୁମ୍ରେ ତାଲା ଝୁଲୁଛି। କ'ଣ ହେଲା, ତାଲା ପଡ଼ିଛି? ଦେଖ ବିଚାରି, ଏଠି କାହାକୁ ଚିହ୍ନିନି କି ଜାଣିନି, ନୂଆ ବୋହୁଟା କୁଆଡ଼େ ଗଲା କ'ଣ କଲା? ମୁଁ ତୁମକୁ ଆଗରୁ କହୁଥିଲି ନା ବିମଳା, ଏ ନାରାୟଣ ନିଜେ ଶାନ୍ତିରେ ରହିବ ନାହିଁ କି ଆମକୁ କାହାକୁ ଶାନ୍ତିରେ ରଖାଇଦେବନି। ନିଶ୍ଚୟ ମଦ ନିଶାରେ ସେ ତାକୁ କ'ଣ ଖରାପ ବ୍ୟବହାର କରିଥିବ। ମତେ ଭାରି ଡର ଲାଗୁଛି ଡାଡି, ଭାଉଜଙ୍କର ଯଦି କିଛି ହେଇଯାଏ। ତାଙ୍କର କିଛି ହବନି ପ୍ରାଚୀମା, ତାଙ୍କ ପାଇଁ ଭଗବାନ ଅଛନ୍ତି। ବାବୁ, ମୁଁ ଏଇ ଅଳ୍ପ ସମୟ ତଳେ ବୋଉମାଙ୍କ ପାଖକୁ ଯାଇଥିଲି, କାହିଁ ସେଠି ତ ମୁଁ ସେମିତି କିଛି ଅନୁଭବ କଲିନି। ସିଏ ବହୁତ ଖୁସି ହେଇ ମତେ କେତେ କଥା କ'ଣ ପଚାରିଲେ। ଯାହା ବି ହଉ, ଏ କଥା ଆମେ ପୋଲିସକୁ ଜଣେଇଦେବା, ନହେଲେ ତା ବାପା ମାଙ୍କୁ ଆମେ ଫୋନ୍ କରି ଡକାଓ। ତା ପାଖରୁ ଶୁଣି ସାରିଲା ପରେ ଆମେ ଯାଇ ଯାହା ଡିସିସନ୍ ନେବା। ହଁ ମା, ବାବୁ ଠିକ କଥା କହିଛନ୍ତି, ବଡ଼ ବାବୁ ଆସିଗଲେ କେଉଁଟା ଠିକ କେଉଁଟା ଭୁଲ ସବୁ ଆପେ ଆପେ ଜଣାପଡ଼ିଯିବ। ହଁ ମମି, ମୋ ଭାଇଙ୍କ ପାଖକୁ ଫୋନ୍ କରୁଛି। ଭାଉଜ କୁଆଡ଼େ ଚାଲି ଯାଇଛନ୍ତି,
ভাই তুমি যোটি অছ জলদি আসি কি ঘরে পৌঁছা প্লিজ ভাই কোন হয়েছে কিছু প্রবলেম ঘরে লক্ষ্মী নাই প্লিজ ডোন্ট মাই ইয়াঙ্ক ঘর লোক প্ল্যান করে ইয়াঙ্ক মো পাখর ছড়াই নু না তো ঘর বহু করা আরম্ভর মনে করলে সেতবে সিনা তোম কথা কে গুরুত্ব দেলেন না নি হলে এবে সমস্ত ঠিক বুঝি পড়ছেন ছোট লোকর ঝিউ আনলে কেমতি প্রবলেম ফেস করবে তুমি দুই জন চুপ রহব আমি সিনা চুপ হয়ে যাও মমি হলে বাহার লোক মুহে কি হাত দেব মন্ত্রী বড় বহু যাই বাহারে বুলুছি একথা কালি সকালে যেত সহর সারা চর্চা হব ড্যাডি আপনি সম্মান দেবে তো আমি কিন্তু এতদিন হল ঘরক আসলু বিনা অনুমতিরে এই ঘর বাহার গোড় কাড়িবার সাহস কেবে করি হোম বাহানে পরিবার সমস্ত সাংে মিশিবা মতো গোটে সুযোগ মিলব আইপা মতো বহু খুশি লাগুছে মোর কিন্তু কোণী আগ্রহ সেমিতি কুহনি মমি শুনিলে খারাপ ভাবিবে ডোন্ট ট্রাই টু ইরিটেট মি কাল রাতে যে বিরক্ত হয়েছিলি সেদিন অভিমান করে কুয়াড়ে চাল যাই তো সকালে তো ভালরে কথাবার্তা করছিল হঠাৎ Thank you.
କୁଆଡ଼େ ଯାଇଥିଲ ତମେ? କାହାକୁ କିଛି ନ ଜାଣି ପଦରେ ଗୋଡ଼ ପଡ଼ିବେ ସାହସ ହେଲା କେମିତି? କ'ଣ ଭାବିଛ ଏଇଟାକୁ? ତମ ଗାଁ ଏସବୁ କ'ଣ? ଘର ଚଳିବା ପାଇଁ ଆବଶ୍ୟକ ଜିନିଷ ଏଣିକି ଏ ଘର ମୋର, ଆଉ ମୁଁ ଚାହୁଁନି ଆମେମାନେ ଆଉ କାହା ଉପରେ ନିର୍ଭର କରି ଚଳିବା। ଆଜିଠୁ ମୁଁ ତମ ପାଇଁ ରୋଷେଇ କରିବି। କିନ୍ତୁ କୁହନ୍ତି ଆଖିରୁ ଲୁହ ଝରି ସତ୍ ହୃଦୟରେ ତମକୁ ପ୍ରାର୍ଥନା କଲେ ତମେ ଭକ୍ତର ମନବାଞ୍ଛା ପୂରଣ କରିଥାଅ। ପ୍ରଭୁ ମୋର ମନସ୍କାମନା ପୂରଣ କର। ମୋ ପୁଅ ଯୋଉଠି ବି ଥାଉ ଭଲରେ ଭଲରେ ଘରକୁ ଫେରିଆସୁ। ପ୍ରଭୁ ମୁଁ ତମ ପାଖରେ ଅଖଣ୍ଡ ଘିଅ ଦୀପ ଜାଳିବି। ମୁଁ ବି ତମ ପାଖରେ ଅଖଣ୍ଡ ଘିଅ ଦୀପ ଜାଳିବି ପ୍ରଭୁ। ହେଲେ ମମି ଯାହା କହୁଛନ୍ତି ତା ବିପରୀତ ହଉ। ସେ ଅଲକ୍ଷଣୀ ଲକ୍ଷ୍ମୀ ଉପରେ ଗାଡ଼ି ଚଢ଼ିଯାଉ। ମମି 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 ଆପଣ ମହାନ ପ୍ରଭୁ, ଆପଣ ମୋ ଡାକୁ ଶୁଣିଛନ୍ତି। ପ୍ରାଚୀ, ଭାଉଜର କିଛି ଖବର ମିଳିଲା? ହଁ ମମି, ଭାଉଜ କେତେବେଳୁ ଘରକୁ ଫେରିଲେଣି। ସତ କହୁଛୁ ତୁ? ପ୍ରାଚୀ ସତ କହୁଛୁ ନା? ହଁ ମମି, ମୁଁ ସାଙ୍ଗେ ସାଙ୍ଗେ ସେ ଘର ଆଡ଼କୁ ଯାଇଥିଲି। ମୋତେ ଭାଇ ଭାଉଜଙ୍କର ପାଠ ଶୁଭିଲା। ଜାଣିଛୁ ମମି, ଭାଇ ଆଜି ବହୁତ ଜଲ୍ଦି ଘରକୁ ଫେରି ଆସିଛନ୍ତି। ଧନ୍ୟବାଦ ଠାକୁରେ। ସତରେ କ'ଣ, ସତରେ କ'ଣ ଏତେ ଶୀଘ୍ର ଭକ୍ତର ଡାକ ଶୁଣିପାର ପ୍ରଭୁ? ମୋର ବିଶ୍ୱାସ ହଉନି, ମୁଁ ତମ ପାଖରେ ଅଖଣ୍ଡ ଘିଅ ଦୀପ ଜାଳିବି। ଅଖଣ୍ଡ ଘିଅ ଦୀପ ଜାଳିବି ପ୍ରଭୁ।
जय हनुमान ज्ञान गुण सागर, जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन बरन विराज सुबीसा, ଆଜିଠୁ ତୁମେ ଆଉ ସେ ଘରକୁ ଖାଇବା ନେଇଯିବନି।